ଶୁଣିଲବୁ, ଆପଣ କୁହନ୍ତୁ, ଆମେ କହୁଛେ ଯେ 22 ବର୍ଷରେ ପଦ୍ମପୁରର ବିକାଶର ଗାଡ଼ି କେତେ ବାଟ ଯାଇଛି, କଂଗ୍ରେସ କେମିତି ଆକଳନ କରୁଛି? ଆଜ୍ଞା ଦେଖନ୍ତୁ, ବିଗତ 22 ବର୍ଷର ଯେ କଥା ପଡ଼ୁଛି, 22 ବର୍ଷ ଆଗରୁ କଂଗ୍ରେସ ଶାସନ ଚାଲିଥିଲା, ଆଉ କଂଗ୍ରେସ ଶାସନ ପିରିୟଡ଼ରେ ଯାହା ଛାଡ଼ିକରି ଯାଇଛି ତାପରେ ସେଇ ଗାଡ଼ିଟା ଆଉ ଆଗକୁ ବିକାଶର ଗାଡ଼ିଟା ଟିକେ ବି 22 ବର୍ଷ ପୂର୍ବରୁ ବିକାଶ ହେଇଥିଲା, ଯାହା ହେଇଥିଲା ଟିକେ ଆପଣ ଗଣେଇ ଯାଆନ୍ତୁ। ଚାଷର ଯଦି ବିକାଶ ଦେଖିବା, ଆମର ଅଞ୍ଚଳରେ ଚାଷୀମାନଙ୍କର ଉନ୍ନତି ପାଇଁ ଚାକଧରା ଡ୍ୟାମ୍ ତିଆରି ହେଇଥିଲା, ଯୋଉଟାକି ଆମର ଝାଡ଼ବନ୍ଦ ବ୍ଲକରେ ଆମର ଲୋକମାନେ ପାଣି ପାଉଥିଲେ, ଖଣ୍ଡିଝରଣ ଡ୍ୟାମ୍ ତିଆରି ହେଇଥିଲା ସେଥିରେ ଚାଷୀମାନେ ପାଣି ପାଇ ପାଉଥିଲେ, ଲୁହାରପାଲି ଡ୍ୟାମ୍ ତିଆରି ହେଇଥିଲା ସେଥିରେ 5ଟା ପଞ୍ଚାୟତ ପାଇପାରିଥିଲେ, ସାଇପଲା ଡ୍ୟାମ୍ ତିଆରି ହେଇଥିଲା ସେଥିରେ ମାଣ୍ଡଥିଲି ଏରିଆର 5-10ଟା ପାଣି ପାଇପାରିଥିଲେ। କେତେଟା ଡ୍ୟାମ୍ ହେଇଛି? 4ଟା ଡ୍ୟାମ୍, 5ଟା ଡ୍ୟାମ୍ ହେଇଛି ସାର୍। ସବୁ ଚାଲିଛି ଏବେ? ସବୁ ଚାଲିଛି, ଆଉ ସେ ଲୋକ ପାଣି ବି ପାଉଛନ୍ତି, କିନ୍ତୁ ଲୋକମାନେ ଯେଉଁମାନେ କାମ କରନ୍ତି ତାକୁ ଭୋଟ ଦିଅନ୍ତିନି ଆଜ୍ଞା, ଯେଉଁମାନେ ଖାଲି ପ୍ରତିଶ୍ରୁତି ଦିଅନ୍ତି ତାକୁ ଭୋଟ ଦେଉଛନ୍ତି, ସେଇଥିପାଇଁ କଂଗ୍ରେସ ଭୋଟ ପାଇଲା ନାହିଁ। ହଁ, ଯିଏ କାମ କରୁଛି ତାକୁ ଭୋଟ ଦିଆଯାଉନି, ତ ସେ ପ୍ରଗତି ହବ କୋଉଠି? ଆପଣ ନିଜେ ଦେଖନ୍ତୁ ପିଇବା ପାଣିର କଥା ଆଜ୍ଞା, 22 ବର୍ଷ ଆଗରୁ ପଦ୍ମପୁରରେ ଲୋକ ପିଇବା ପାଣି ବନ୍ଧ ଗୋଟେ ଥିଲା, ଏଠି ମେଜର କଟା ବୋଲି କହୁଥିଲେ, ମେଜର କଟାରେ ପିଇବା ଲାଗି ପାଣି ନେବା ଲାଗି ଯାଉଥିଲେ, ସେତେବେଳେ ତତ୍କାଳୀନ ଆମର ଯେ ବିଧାୟକ ଥିଲେ ସତ୍ୟଭୂଷଣ ସାହୁ, ସେ ଆମର ପଦ୍ମପୁର ପିଇବା ପାଣି ପାଇଁ ପ୍ରଥମ ଥର ପାଇଁ ଆମର ଠିକ ଅଛି। ଆପଣ ତ ଗଣିଗଲେ ଲୋକେ କହିବେ ଯେ ପ୍ରକୃତରେ ଯେଉଁ 5 ଡ୍ୟାମ୍ କଥା ଆପଣ କହୁଛନ୍ତି, ଚାଷୀ କେତେ ପାଣି ପାଉଛନ୍ତି ସେ ଡ୍ୟାମ୍ରୁ ଲୋକେ କହିବେ, ମୁଁ ଆସିବି ଆପଣ କହିବେ ଟିକେ ମୁଁ କଥା ହେଇଯାଏ BSP ଆପଣ ଆପଣ ଟିକେ କୁହନ୍ତୁ, ଏଇଠି ଆମେ ଆଲୋଚନା କରୁଛେ ଯାହା ଯେ ବିକାଶର ଗାଡ଼ି କେତେ ବାଟ ଯାଇଛି ପଦ୍ମପୁରରେ, ଏଥରକ କ'ଣ ପ୍ରସଙ୍ଗ ହେବ? ଯେଉଁ ପ୍ରସଙ୍ଗ ଆପଣ ଏଥର କ'ଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଆପଣ ଦଳ କିଏ କରିଛି? ନାହିଁ, ଆଚ୍ଛା, ବର୍ତ୍ତମାନ ବହୁଜନ ସମାଜ ପାର୍ଟି ଚାଷୀମାନଙ୍କର ସମସ୍ୟା ଓ ପଦ୍ମପୁର ଜିଲ୍ଲାର ସମସ୍ୟା ଲାଗି ଆଖି ଆଗରେ ରଖିକିରି ବହୁଜନ ସମାଜ ପାର୍ଟି ପ୍ରାର୍ଥୀ ଦାଖଲ ନାହିଁ କରି ପଦ୍ମପୁର ନିର୍ବାଚନ ମଣ୍ଡଳୀ ଚାଷୀଙ୍କ ସ୍ୱାର୍ଥକୁ ଦେଖି ଆପଣ ଦାଖଲ କରି? ନାହିଁ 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 ସାର୍, ଆମେ ଯେହେତୁ ଚାଷୀମାନେ ସବୁ ନେତାମାନଙ୍କୁ ଡାକିକରି ଲାଂଛା ଟେକିରି ମୁଡ଼ିଆ ମାରିଥିଲେ ଯେ ଆପଣମାନେ ଚାଷୀମାନଙ୍କର ସ୍ୱାର୍ଥ ପଦ୍ମପୁର ଜିଲ୍ଲାର ସ୍ୱାର୍ଥକେ ରଖିକିରି କିଏ ନମ୍ରସର ନାଇଁ କର ବୋଲିକିରି ସାର୍, ସେଇଥିଲାଗି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମୁଁ ଜିଲ୍ଲା ପ୍ରଭାରୀ ହିସାବରେ ଚାଷୀମାନଙ୍କର ସଂଗଠନରେ ସାମିଲ ହେଇଥିଲି, ଆଉ ଆମେ ସମସ୍ତେ ଅନୁତାପ କରିଛୁ, ଥରେ କହିଦେଇଛୁ ବୋଲେ 2 ନମ୍ବର ଆମେ କେବେ ଫାଇଲ୍ ନାହିଁ କରି ସାର୍। ଆଚ୍ଛା, ଆପଣ ଚାଷୀଙ୍କ ସାଙ୍ଗରେ ଅଛନ୍ତି ସାର୍? ସାର୍ ଇଲେକ୍ସନ୍ ପାର୍ଟିସିପେଟ୍ କଲେ ନାହିଁ ସାର୍? ସାର୍ ଭୋଟ୍ ବି ଦେବେନି? ନାହିଁ, ଭୋଟ୍ ଭୋଟ୍ ଦେବୁନି, ଭୋଟ୍ ଦେବେନି, ଦେବୁନି, ମାନେ ସମସ୍ତେ ଭୋଟ୍ ବୟକଟ୍ କରିବେ? ନାଟୋ ନାଟୋରେ ଦେବୁ, ନାଟୋରେ ଦେବୁ ଭୋଟ୍। ଆଚ୍ଛା, କାହିଁକି କ'ଣ ଆପଣ ଲାଗ କ'ଣ ପାଇଁ? ଗୋଟେ ହେଡକ୍ୱାର୍ଟର ଜମରତଲା ଗୋଟେ GP ହେଡକ୍ୱାର୍ଟର ଆଜି ପର୍ଯ୍ୟନ୍ତ ଟାୱାର ନାହିଁ, ଟାୱାର ମୋବାଇଲ ଟାୱାର ଲାଗିନି, ଗୋଟେ ପଞ୍ଚାୟତରେ ପଦ୍ମପୁର ଗୋଟେ ସବଡିଭିଜନ 22 ବର୍ଷର ଇତିହାସ କଥା କହୁଛେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ଆଜି ପର୍ଯ୍ୟନ୍ତ ପଦ୍ମପୁରରେ ନାହିଁ। ଆଚ୍ଛା, ଯେନ୍ଟାକି ପିଲାମାନେ 2 ବର୍ଷ ହେଲାଣି ପୁରା ବରଗଡ଼କେ ଯାଉଛନ୍ ଛୁଆ ପିଲାମାନେ ରେଷ୍ଟ କରିବା ପାଇଁ, ନା ରେଷ୍ଟ କରିବା ପାଇଁ, ତାପରେ ପଦ୍ମପୁର ଅଞ୍ଚଳର ଆଜ ତକ ବି କୌଣସି ବିକାଶ ବଢ଼ବାର ନାହିଁ।